ହାଇ, ହ୍ୟାଲୋ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆଜି ମୁଁ ମିନି ବ୍ଲଗ୍ଟା ଭିଡ଼ିଓ କରୁଛି। ଦେଖନ୍ତୁ, ଏଇଟା ମନ୍ଦିର, ବଣେଇ ମନ୍ଦିର। ବାଣେଶ୍ୱର ମନ୍ଦିରରୁ ନେଇକି ଆମେ ଯିବା ଜାଙ୍ଗଲା ଦେଇକି ରାସ୍ତା। ଆଜି କ'ଣ ରାଲି ଚାଲିଥିଲା ଦେଖନ୍ତୁ। ବଣେଇରେ ଗୋଟେ ରାଲି ଚାଲିଥିଲା। ଏନ୍ ଏମ୍ ଛୁଆ ଗୁଡ଼ା ଯାଉଛନ୍ତି, ସ୍କୁଲ ଗୁଡ଼ା ଛୁଆ ବହୁତ ଗୁଡ଼େ ଥିଲେ। ଦେଖନ୍ତୁ, ଆମ ରାସ୍ତା ଦେଇକି ଆସିଗଲା, ଆମର ବ୍ଲକ୍ ଛକ ପହଞ୍ଚିଗଲା। ଦେଖନ୍ତୁ ବ୍ଲକ୍ ଛକ। ବ୍ଲକ୍ ଛକ ପରେ ଆମର ପାଖାପାଖି ଆସିଯାଉଛି କଲେଜ ଛକ। କଲେଜ ଛକ ନିଏ ପହଞ୍ଚେ ପାଖାପାଖି ଆସିଯାଉଛି ଆମର ଟିଭିଏସ୍ ସୋରୁମ୍ରୁ। ଏବେ ପାର ହେଉଛି ଆମର କ'ଣ ହିରୋ ହୋଣ୍ଡା ସୋରୁମ୍ ନା ପାଖାପାଖି ପହଞ୍ଚିଗଲା ଦେଖନ୍ତୁ। ତାପରେ ଆସିଗଲା ଆମର କଲେଜ ଛକ। ଛକ ପରେ ମୁଁ ଭିଡ଼ିଓ ଟିକେ ଡାଉନ୍ କରିଥିଲି। ଡାଉନ୍ କଲା ପରେ ଦେଖନ୍ତୁ, ତାପରେ ମୁଁ ଜକେଇକଳା ପାର ପାର ହେଇସାରିଲା ପରେ ଭିଡ଼ିଓ କରିଛି। ଆମର ବଡ଼ପୁଷ ଦେଇକି ରାସ୍ତା ଯେଉଁ ଯାଇଛି, ଜାଙ୍ଗଳ ରାସ୍ତା। ଦେଖନ୍ତୁ, ଜଙ୍ଗଲ ରାସ୍ତା ସାଇଡ଼୍ରେ ଆମର ଇଟା ଫ୍ୟାକ୍ଟ୍ରି ସେପଟେ ଅଛି। ଦେଖନ୍ତୁ, ସାଇଡ଼୍ରେ ଆଗ ଦିନ ବର୍ଷା ହେଇଥିଲା, କେମିତି ଜଳମୟ ହେଇଯାଇଛି ପୁରା ଆମର ଗୁଡ଼ା ପଟେ। ତାପରେ ଦେଖନ୍ତୁ, ଆଗ ପଟେ ରାସ୍ତା ଆମର ପାର ହେଇଯାଉଛି ରାସ୍ତା। ଏ ରାସ୍ତା ଭାବିକି ଦେଖନ୍ତୁ, ଗୋରୁ ଗାଈ ଆମର ଜକେଇକଳା ଭାଇମାନେ ଚରିବା ପାଇଁ ନେଉଛନ୍ତି। ତାପରେ ଅଛି ଆମର ପାର ହେଲା ପରେ ବଡ଼ପୁଷ ପାଖାପାଖି ଆସିଛି ମଝି। ଦେଖନ୍ତୁ, ଆମର ବଡ଼ପୁଷ ପାଖାପାଖି ହେଇଗଲେ ଆମେ। ଦେଖନ୍ତୁ, ଚିନାବାଦାମ ଲଗେଇଥିଲେ, ସେ ବାଦାମ ଗୁଡ଼ାରେ କେମିତି ଜଳମୟ ହେଇଯାଇଛି, ପୁରା ପାଣି ଭରି ଯାଇଛି। ଦେଖନ୍ତୁ, ଆମର ବହୁତ କମ୍ ଦିନ ହେଲା ରାସ୍ତା ବନା ହେଇଛି। ରାସ୍ତା କିନ୍ତୁ ପିଚୁ ଗୁଡ଼ା ଉଠିଗଲାଣି ଭାଇମାନେ। ଦେଖନ୍ତୁ, ପିଚୁ କେଉଁ ଜାଗାରେ ଭଲ ଅଛି, କେଉଁ ଜାଗାରେ ଖରାପ ଅଛି ପିଚୁ ପୁରା। ଦେଖନ୍ତୁ, ପାଣି ପରେ